ଅଭିନବ ଉପାୟରେ ରଜ ପାଳନ କରୁଛି ଜୟ ଓଡ଼ିଶା। ବସ୍ତି ବାସିନ୍ଦାଙ୍କ ସହ ରଜ ପର୍ବ ପାଳନ କରିଛି ସଂଗଠନ। ଆୟୋଜିତ ହୋଇଛି ବିଭିନ୍ନ ପ୍ରତିଯୋଗିତା। ଓଡ଼ିଶାର ଗଣପର୍ବ ରଜ ପର୍ବ। ଏହି ପର୍ବ ପାଳନ କରିବା ପାଇଁ ବିଭିନ୍ନ ଅଞ୍ଚଳରେ ରଜ ମହୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ରାଜଧାନୀର ବିଭିନ୍ନ ବସ୍ତି ବାସିନ୍ଦାଙ୍କ ନିକଟରେ ସିଧାସଳଖ ପହଞ୍ଚି ଅଭିନବ ଉପାୟରେ ରଜ ମଉଜ ପାଳନ କରିଛି ଜୟ ଓଡ଼ିଶା। ନିଆରା ଢଙ୍ଗରେ ବସ୍ତି ବାସିନ୍ଦାଙ୍କ ସହ ରଜ ଉତ୍ସବ ପାଳନ କରି କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବାକୁ ସକ୍ଷମ ହୋଇପାରିଛି ଜୟ ଓଡ଼ିଶା ସଂଗଠନ। ତିନି ଦିନ ବ୍ୟାପି ରଜ ପାଳନ କରିବା ଉଦ୍ଦେଶ୍ୟରେ କେବଳ ଗୋଟିଏ ନୁହେଁ, ଭୁବନେଶ୍ୱରର ପ୍ରାୟ 12 ବସ୍ତି ଅଞ୍ଚଳରେ ପହଞ୍ଚି କୁନି କୁନି ପିଲାମାନଙ୍କ ସହ ରଜ ପାଳନ କରୁଛନ୍ତି ଜୟ ଓଡ଼ିଶାର ସ୍ୱେଚ୍ଛାସେବୀମାନେ। ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଛୋଟ ପିଲାଙ୍କ ପାଇଁ ନୃତ୍ୟ ଗୀତ ସହିତ ବିଭିନ୍ନ ରୋମାଞ୍ଚକର ଖେଳର ପ୍ରତିଯୋଗିତାର ଆୟୋଜନ କରାଯାଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ସଂଗଠନ ପକ୍ଷରୁ ପୁରସ୍କୃତ କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ରଜ କୁଇନ୍ ମୁକୁଟ ମଧ୍ୟ ପିନ୍ଧାଯାଇଛି। ଏହି କାର୍ଯ୍ୟକ୍ରମରେ ଛୋଟ ପିଲାମାନଙ୍କ ବ୍ୟତୀତ ସମସ୍ତ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଖୁବ୍ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବସ୍ତି ଅଞ୍ଚଳରେ ରହୁଥିବା ପ୍ରତିଭାକୁ ପରିଚୟ ମିଳିବା ସହ ସମସ୍ତଙ୍କୁ ଖୁସି ପ୍ରଦାନ କରିବାରେ ଏହା ଏକ ଅନନ୍ୟ ମାଧ୍ୟମ ରହିଥିଲା, ତେଣୁ କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ ଜଣାଇଛନ୍ତି। ଜୟ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ରୁଦ୍ରନାରାୟଣ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ସୁଚାରୁ ପରିଚାଳନା କରୁଛନ୍ତି। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଅନେକ ସୁନ୍ଦର ରଜ ମହୋତ୍ସବର ଆୟୋଜନ ହୋଇଛି, ତେଣୁ ସହରର ବିଭିନ୍ନ ବସ୍ତିମାନଙ୍କରେ ବାସ କରୁଥିବା ବାସିନ୍ଦା ଓ ଛୋଟ ପିଲାମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବା ସହିତ ରଜ ପର୍ବକୁ ଭରପୁର ଉପଭୋଗ କରିବା ପାଇଁ ଏହା ଏକ କ୍ଷୁଦ୍ର ପ୍ରୟାସ ଅଟେ ଓ ରଜର ତୃତୀୟ ତଥା ଶେଷ ଦିନରେ ମଧ୍ୟ ବିଭିନ୍ନ ବସ୍ତି ଅଞ୍ଚଳରେ ଏହିଭଳି କାର୍ଯ୍ୟକ୍ରମ କରାଯିବ ବୋଲି ଶ୍ରୀଯୁକ୍ତ ସାମନ୍ତରାୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା। Thank you.